ଯୁକ୍ତ 3 ନାମଲେଖା ପାଇଁ 25 ତାରିଖରେ, ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା। ଆସନ୍ତାକାଲି ମଙ୍ଗଳବାର ଅପରାହ୍ନ 4ଟା ବେଳେ ସାମ୍ସ ୱେବସାଇଟ୍ www.samsodisha.gov.inରେ ଉପଲବ୍ଧ ହେବ। ମେଧା ତାଲିକାରେ ସ୍ଥାନ ପାଇଥିବା ଛାତ୍ରଛାତ୍ରୀମାନେ 26ରୁ 29 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଚୟନ ହୋଇଥିବା ଉଚ୍ଚ ଶିକ୍ଷାନୁଷ୍ଠାନ ଓ ବିଷୟରେ ପଢିବାକୁ ଆଗ୍ରହୀ ଥିଲେ ଫ୍ରିଜ୍ ଅପସନ ଦେବେ, ଅନ୍ୟଥା ସ୍ଲାଇଡ୍ ଅପ୍ ଅପସନ ଦେଇ ଅନ୍ୟ ଶିକ୍ଷାନୁଷ୍ଠାନ ପାଇଁ ପୁନଃ ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଫ୍ରିଜ୍ ବା ସ୍ଲାଇଡ୍ ଅପସନ ଦେଇସାରିବା ପରେ ଛାତ୍ରଛାତ୍ରୀମାନେ ଆବଶ୍ୟକ ଫି ପୈଠ କରିବେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ଜୁଲାଇ 5 ତାରିଖରେ ପ୍ରକାଶ ପାଇବାକୁ ଥିବାବେଳେ ଯୋଗ୍ୟ ଛାତ୍ରଛାତ୍ରୀ ଜୁଲାଇ 6ରୁ 9 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ଜୁଲାଇ 15 ତାରିଖରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସୂଚନାଯୋଗ୍ୟ, ଚଳିତ ବର୍ଷ ସମୁଦାୟ 2,37,795 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ତନ୍ମଧ୍ୟରୁ 2,33,452 ଜଣ ନିର୍ଦ୍ଧାରିତ ଫି ଦାଖଲ କରି ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିଛନ୍ତି। 1054ଟି ଶିକ୍ଷାନୁଷ୍ଠାନରେ 2,74,507ଟି ସିଟ୍ ଉପଲବ୍ଧ ରହିଛି। ପ୍ରାୟ 41,055ଟି କମ୍ ଆବେଦନ ହୋଇଥିବାରୁ ଯୁକ୍ତ 3ରେ ବହୁ ସିଟ୍ ଖାଲି ରହିବା ନିଶ୍ଚିତ ହୋଇଛି। ବର୍ତ୍ତମାନ ଯାହା ବି କିଛି ନୂଆ ସୂଚନା ମିଳିଥିଲା, ମୁଁ ଆପଣମାନଙ୍କୁ ଜଣାଇ ସାରିଲି। ଭିଡ଼ିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ।